ଆଚ୍ଛା ବାବା ମୋ ଝିଅ ଯେତେବେଳେ ତମକୁ ଧର୍ମ ଯାକ କଲେଣି ହଁ ମୁଁ ତମର କଣ ହେବି? ବାବା ତୁ ମୋର କାଇଁ କଣ ମୋ ବଡ ପୁଅ ବାବା ତ ଗୋଟା ପାଣି ତାରି ଭଳିଆ ପଛ ଚନ୍ଦା ମୋ ବାବା ତା ଆଇଲେ ଗୋଟେ ପାଣି ମାତ ଉଠି ପଡା ବାବା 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 ଏଟା କୋଉଠି ବସେଇଥିଲି ଓ ବାବା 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 ତମେ ମୋ ଘରେ ରହିଲ ବାବାରେ ମୁଁ ଟିକେ ହାଉସ ମୋ ଝିଅ କଣ ହେଇଯାଉଛି ବାପା ମତେ ସଦା କରି ତକ ରଖିଲୁଣି ବାପା ତୋରି ଘରେ ରହିଲି ଶେଷ ବେଳୁ ସେ ଜିନିଷ ଟିକେ ତ ଝିଅ ହାତରେ ଦେଇଦେଇକି ମୋ ବାଟରେ ମୁଁ ବାପା ଶୀଘ୍ର ଆସ ଶୁଣିଲଟି ସେ କହିଲେଣି ଶେଷ ବେଳେ ସେ ଜିନିଷଟାକୁ ମୋରି ହାତରେ ଦେଇଦେବେ ଚାଲ ମୁଁ ଯାଉଛି ତମ ପାଇଁ ଚା ଜଳଖିଆ ନେଇ ଆସିଛି ନା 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 କାହିଁକି ଜଳଖିଆ କଥା କହନା କଣ ପାଇଁ 3 ଦିନ ହେଲାଣି ଝିଅଟା ଭଲ ନାହିଁ ଗୁମୁସେଇ ଜରୁଟା ଭିତରେ ରହୁଛି ଜରୁଟା ସଦାବେଳେ ପୁରେଇକି ରଖୁଛି ଉଷୁମ ଲାଗୁଛି ଆଉ ଯଦି କହୁଛୁ ସର୍ଦା